ମାଛ କଟା ଚାଲିଛି। ମାଛ କଟା ଚାଲିଛି। ମାଛ କଟା ସରିଲା ପରେ ହେବ ତରକାରୀ ଆଉ ଭଜା ହେବ। ମାଛ ଘାଣ୍ଟ ହେବ ଆଜି। ମାଛ ଗୋଟା ସରିଗଲା। ମାଛ ଭଜା ଚାଲିଛି ଆମର। ମାଛ କଟା ସରିଲା ପରେ ମାଛ ଭଜା ହେଉଛି ଆଉ। ମାଛ ଭଜା ଚାଲିଛି, ପରିବା କଟା ଚାଲିଛି। ଏଇ ପରିବା କଟା ହେଉଥିଲା, ସରିଗଲାଣି ପରିବା କଟା। କଖାରୁ ଦେଖନ୍ତୁ, କଖାରୁ, ବାଇଗଣ, ଆଳୁ। କଖାରୁ, ବାଇଗଣ, ଆଳୁ ଆଉ ମାଛ ଭଜା ହେଉଛି। ପରିବା ସନ୍ତୁଳା ହେଉଛି। ପରିବା ହେଇଗଲା। ତେଲ ପକେଇବା।
मसला पकेया लूण पड़ला हल्दी गुंड लंका गुंड मसला कषा चलती मसूर जाई पड़ला परिया पकेया माछ पड़ला मसला कषा सरीगला पानी दिया हे बे परिया संतुला सरीगला सब सरीगला पानी दवा
ପୋଡ଼ା ମାଛ ଘାଣ୍ଟ। ଦିଆହବ ମସଲାକୁ। ମସଲା କଷା ସରିଗଲା, ପାଣି ଦିଆହବ ଏବେ। ପରିବା ସନ୍ତୁଳା ସରିଗଲା, ସବୁ ସରିଗଲା, ପାଣି ଦେବା। ପୋଡ଼ା ମାଛ ଘାଣ୍ଟ। ଗରମ ମସଲା ପଇଲା। ତରକାରୀ ଓହ୍ଲା ହବ। ଆମ ତରକାରୀ ହେଇଗଲାଣି। ପୋଡ଼ା ଘାଣ୍ଟ। କେମିତି ଲାଗିଲା ଏ ଭିଡ଼ିଓଟା କମେଣ୍ଟ ଦ୍ୱାରା ଜଣାଇବେ, ଲାଇକ୍ କରିବେ, ସେୟାର କରିବେ।